नमस्कार, मु कमलाकांत। आपण देखुछन्ति सकाळ बड़ खबर। प्रथम हेडलाइंस हेडलाइंस इज ब्रॉट यू बाय खिमजी ज्वेलर्स, हैंडक्राफ्टिंग ब्लेसिंग्स सिंस 1936। खिमजी। मुख्यमंत्री काहीकि सबुआडे जिबाकु अक्षोभ। बिजेडी विधायक प्रफुल्ल सामलक मंतव्य पर बीजेपी सांसद अपराजिता षडंगी उद्वेग। राज्यवासी जानवाई चाहती कही ट्विटर में चिंता प्रकट कले अपराजिता। मुख्यमंत्री सबुआडे जापार सचिव को पठाऊ गत बयान दे प्रफुल्ल। काली रथयात्रा आज श्रीजी नवजौवन दर्शन। 15 दिन अनवसर पर भक्त को दर्शन देखते चतुर्धामूरती। सका 9-11 साहण मेला दर्शन, सका 8-9 पर्यंत पारिमाणिक टिकेट दर्शन, लक्षाधिक श्रद्धा समागम, कड़ा सुरक्षा व्यवस्था। लालभाई पाखे गोलापी नोट, पुणी माओवादी जबत है 2000 टंकिया नोट। 10 लक्षर 2000 टंकिया नोट जबत कला बीजापुर पुलिस, जड़े हार्डकोर माओवादी गिरफ। आसंताठ कमिबाती मिल सामान्य आश्वस्ति। 2 दिन मध्य 3-5 डिग्री कमिपे तापमात्रा। 21 बर्षार विस्तृति बढ़ा नहीं पापाग केन्द्र पक्ष आकलन। गत राति राज्य विभिन्न स्थान में घड़घड़ी सह वर्षा। आज रेलमंत्री अश्विनी वैष्णव तीनदिनिया ओडिशा गस्त। पुरी रेल स्टेशन में यात्रियों सुविधार करे समीक्षा। रथयात्रे हे सामिल पर बालेश्वर जिला हस्पिटाल जाए कर्तृपक्ष भेटे। सिमिलपाले 2 वन कर्मचारी हत्यार प्रतिवाद। आज आंदोलन में फॉरेस्ट गार्ड और फॉरेस्टर पेट्रोलिंग न करने निष्पत्ति। 5 दफा दाबी पूरण हेले 10 समूह आंदोलन चेतावनी। केन्द्रमंत्री धर्मेन्द्र प्रधान समीक्षार दिनक पर बरगढ़ निर्माणाधीन 2G इथानल बायो रिफाइनरी प्रकल्प में ताला। बलपूर्वक प्रकल्प काम बंद कर सांसद सुरेश पूजारी ट्विट। मुख्यमंत्री और केन्द्र पेट्रोलियम मंत्री को पदक्षेप नेबापाई अपील। एवं संपूर्ण खबर। वरिष्ठ बीजेडी विधायक प्रफुल्ल सामलक मंतव्य पर बीजेपी सांसद अपराजिता षडंगी उद्वेग। मुख्यमंत्री सबुआडे जापार सचिव को पठाऊ गत बयान दे प्रफुल्ल। प्रफुल्लों बयान पर ट्विटर में उद्वेग प्रकाश करिछंती अपराजिता। मुख्यमंत्री काहीकि सबुआडे जावाई अक्षम, यह एक संगीन विषय। आम समस्ते गभीर भाव चिंतित। ओडिशावासी निश्चित रूपे यार कारण जानवाई चाहिए बोली ट्विट करिछंती अपराजिता। बर्तमान नवीन बाबू डीजे सबुआडे जापार सी तक प्राइवेट सेक्रेटरी को पठाऊँच। बर्तमान नवीन बाबू डीजे सबुआडे जापार सी तक प्राइवेट सेक्रेटरी को पठाऊँच। शुणुले प्रफुल्ल सामलकर बयान गत कालीर एवं आपण मैंने देखुंत अपराजिता षडंगी ट्विट। एवं ए प्रसंगे अधिक आलोचना पर आम भुवनेश्वर प्रतिनिधि दिव्यज्योति महांति रही। दिव्यज्योति, गत कालीर बयान भी आम देखुले अपराजिता षडंगी ट्विट एक नुआ प्रसंग सामना को आणुच्छे। देखो कमलाकांत, निश्चित भाव गत 2 दिन हे राज्य गणतंत्र मालिक बिवाद घनईबार लगी। भितर गत काली प्रफुल्ल सामल बीजेडी वरिष्ठ विधायक उपसभापति रही से जो बयान रखिले जे मुख्यमंत्री जेहेतु चारिड़ को जवाई असमर्थ अच्छा जापी से सचिव को पठाऊंट जहा गत काली गोटे बिवाद परिस्थिति सृष्टि करता। जदिओ विरोधी दल मैंने सीधा साल कौन प्रतिक्रिया रखि नथिले तथापि याकु नेकि गोटे गुंजन सृष्टि होता राजनीति महल जपरिकी बीजेडी रे मध्ये गुंजन सृष्टि होता जे प्रफुल्ल सामलक ये जो बयान गोटे बड़ राजनैतिक वातावरण सृष्टि कर एक गत काली चर्चा आलोचना होता। आज सीधा साल भुवनेश्वर सांसद अपराजिता षडंगी ट्विट करके जनाई जे ओडिशार मुख्यमंत्री कहीं राज्यर विभिन्न स्थान को जापारे ना कहीं से असमर्थ अटन जावाई गोटे संगीन विषय कारण से हूं मुख्यमंत्री सारा ओडिशावासी मैंडेट दे सरकार बसई जदि मुख्यमंत्री हिसाब से प्रतिनिधित्व
ଓଡ଼ିଶାବାସୀଙ୍କର ପ୍ରତିନିଧି ହିସାବରେ ଆଗଭର ଅଛନ୍ତି, ତ ତାହେଲେ କାହିଁକି ବିଭିନ୍ନ ସ୍ଥାନକୁ ଯାଇପାରିବେ ନାହିଁ, ଲୋକଙ୍କ ସମସ୍ୟା ବୁଝିପାରିବେ ନାହିଁ, କାହିଁକି ଜଣେ ସଚିବଙ୍କୁ ପଠାଇବେ, ଏବଂ କଣ ଏମିତି ହୋଇଛି ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ସେ ଅସମର୍ଥ ଅଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବା ପାଇଁ, ଲୋକଙ୍କ ସମସ୍ୟା ବୁଝିବା ପାଇଁ, ଲୋକଙ୍କ କଥା ବୁଝିବା ପାଇଁ? ତ ଆକୁ ନେଇକରି ଲୋକେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ହୋଇଛି କଣ, କାହିଁକି ମୁଖ୍ୟମନ୍ତ୍ରୀ ଯିବା ପାଇଁ ଅସମର୍ଥ ଅଛନ୍ତି। ଏକଥା ଟ୍ୱିଟ୍ ଜରିଆରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପରିପ୍ରକାଶ କରିଛନ୍ତି, ତାପରେ ରାଜନୈତିକ ବାତାବରଣ ଆଉ ଟିକେ ତେଜ ହୋଇଛି। ତା ଯୋଉ ବିଜେଡି ଆକୁ କିଭଳି ନେଉଛି, ବିଜେଡି ଏହା ଉପରେ କଣ ରିଆକ୍ସନ ଦେଉଛି, ତା ଉପରେ କଣ ନଜର ରହିବ? କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କଥା ସିଧାସଳଖ ଆସିଲାଣି, ପ୍ରଥମେ ସଚିବଙ୍କ କଥା ଉଠା ହଉଥିଲା ବିଜେପି ପକ୍ଷରୁ, ତାପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ଆଡକୁ ସିଧାସଳଖ ଆରୋପ ପ୍ରତ୍ୟାରୋପ ଗଲାଣି। ଯେହେତୁ ବିଜେଡି ବିଧାୟକ ଗୋଟିଏ ଏଭଳି ବୟାନ ରଖିଲେ, ମନ୍ତବ୍ୟ ରଖିଲେ, ତାହା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଡକୁ ବୟାନବାଜିକୁ ନେଇଯାଇଛି। ତ ଏଇ ଯୋଉ ବୟାନବାଜି ଉପରେ ବିଜେଡି କଣ ପ୍ରତିକ୍ରିୟା ରଖୁଛି, ବିଜେଡି ପ୍ରତିକ୍ରିୟା ଉପରେ ସମସ୍ତ ନଜର ରହିବ। ପୂର୍ବରୁ ମଧ୍ୟ ଏଭଳି ଅନେକ କଥା ହୋଇଛି ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଉତ୍ତାରଣକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହୋଇଛି, ତାପରେ ବିଭିନ୍ନ ଚର୍ଚ୍ଚା ଆଲୋଚନା କମିଛି। କିନ୍ତୁ ଆଜିର ଏଇ ଯୋଉ ପ୍ରସଙ୍ଗ ଯେହେତୁ ବିଜେଡି ଶିବିରରୁ ଆସିଛି, ବିଜେଡିର ଜଣେ ବରିଷ୍ଠ ଉପସଭାପତି ଯେତେବେଳେ ଏଇ ଚର୍ଚ୍ଚା କରିଛନ୍ତି, ମନ୍ତବ୍ୟ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି ରାଜ୍ୟର ବିଭିନ୍ନ ସ୍ଥାନକୁ, ସେଥିପାଇଁ ତାଙ୍କ ସଚିବକୁ ପଠାଉଛନ୍ତି, ତ ନିହାତି ଭାବରେ ଏ ଯୋଉ ଚର୍ଚ୍ଚା ଆହୁରି ଗରମାଗରମ ହୋଇଛି। ବିରୋଧୀ ସିଧାସଳଖ ନିଶାନା ସାଜିଛନ୍ତି, ବିଶେଷ କରି ଅପରାଜିତା ଷଡ଼ଙ୍ଗୀ ଆପଣ ଜାଣିଛନ୍ତି 17 ତାରିଖ ଦିନ ଯୋଉ ପ୍ରେସ୍ ମିଟ୍ କରିଥିଲେ ସେଥିରେ ସେ ସଚିବଙ୍କ କଥା ଉଠାଇଥିଲେ, କିନ୍ତୁ ଆଜି ଯୋଉ ଟ୍ୱିଟ୍ କରିଛନ୍ତି ସେଥିରେ ମୁଖ୍ୟମନ୍ତ୍ରୀଙ୍କ କଥା ଉଠାଇଛନ୍ତି। ଏଥିପାଇଁ ଯେ ବିଜେଡିର ବରିଷ୍ଠ ଉପସଭାପତି କହୁଛନ୍ତି ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, ଏବଂ ଯାହାର ସେ ସିଧାସଳଖ ରିଆକ୍ସନ କରୁଛନ୍ତି ମୁଖ୍ୟମନ୍ତ୍ରୀ କାହିଁକି ଯାଇପାରୁନାହାନ୍ତି, କଣ ହୋଇଛି ମୁଖ୍ୟମନ୍ତ୍ରୀଙ୍କ, ତାହା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ନିହାତି ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ଯେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ହୋଇଛି କଣ, କାହିଁକି ସେ ଆସିପାରୁନାହାନ୍ତି ଲୋକଙ୍କ ପାଖକୁ। ଏ ବିଷୟରେ ବିଜେଡି ପକ୍ଷରୁ ଯେପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନ ଆସିଛି, ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ନ ରଖାଯାଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ରାଜନୈତିକ ବାତାବରଣ ଆଗକୁ କେତେ ଦୂର ଯାଇପାରିବ। କାରଣ ବିଜେଡି କାହିଁକି ଯିବା ପାଇଁ ଅକ୍ଷମ, ଏ ପ୍ରଶ୍ନ ଅପରାଜିତା ଷଡ଼ଙ୍ଗୀ ପଚାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ, ଅଧିକ ଆଲୋଚନା କରିଥିଲେ। ଲାଲ ବାହିନୀଙ୍କ ପାଖରେ ଗୋଲାପି ନୋଟ୍, ପୁଣି ମାଓବାଦୀଙ୍କ ଠାରୁ ଜବତ ହୋଇଛି 2000 ଟଙ୍କିଆ ନୋଟ୍। 10 ଲକ୍ଷର 2000 ଟଙ୍କିଆ ନୋଟ୍ ଜବତ କରିଛି ବିଜାପୁର ପୋଲିସ। ଟଙ୍କା ସହିତ ଜଣେ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ ରାଜ୍ୟର ଆଣ୍ଟି ନକ୍ସଲ ଅପରେସନ ଜୋରଦାର ଚାଲିଥିବା ବେଳେ ମାଓ ଶିବିରରେ ଛନକା ପଶିଛି। ଏବେ କେନ୍ଦ୍ର ସରକାର 2000 ଟଙ୍କିଆ ନୋଟ୍କୁ ଅଚଳ କରିବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ମାଓବାଦୀ ନିଜ ପାଖରେ ଥିବା ଟଙ୍କାକୁ କିଭଳି ଭାବରେ କାମରେ ଲଗାଇବେ ସେଥିପାଇଁ ମାଓ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ନିଜ ବ୍ୟବହାର ପାଇଁ ଦାମୀ ଜିନିଷ କିଣିବା ପାଇଁ ନିଜ ସହଯୋଗୀଙ୍କ ସହାୟତା ନେଉଛନ୍ତି। ସେଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ବିଜାପୁର ଗଙ୍ଗାଲୁର ଅଞ୍ଚଳରେ ଜଣେ ମାଓ ସମର୍ଥକ 10 ଲକ୍ଷ ଟଙ୍କା ଧରି ଏକ ଟ୍ରାକ୍ଟର କିଣିବାକୁ ଆସିଥିବା ବେଳେ ଗୁଇନ୍ଦା ସୂତ୍ରରୁ ଖବର ପାଇ ମାଓ ସମର୍ଥକଙ୍କୁ ଗିରଫ କରିବାରେ ସଫଳ ହୋଇଛି ବିଜାପୁର ପୋଲିସ। ବିକ୍ରମ ସ୍ୱାଇଁ ଆମ ମାଲକାନଗିରି ପ୍ରତିନିଧି ଫୁଲାନୀ ଯୋଡ଼ିଛନ୍ତି। ବିକ୍ରମ, ଯଦି ଦେଖିବା କିଭଳି ଭାବରେ ଶୀଘ୍ର ଶୀଘ୍ର 2000 ଟଙ୍କିଆ ନୋଟ୍କୁ ଖର୍ଚ୍ଚ କରିବେ, ଏଇ ପ୍ଲାନିଂରେ ଥିଲେ ମାଓବାଦୀ, କିନ୍ତୁ ଧରା ପଡ଼ିଗଲେ। କମଳାକାନ୍ତ, ଦେଖନ୍ତୁ, ଯେଉଁଭଳି ଭାବରେ 2000 ଟଙ୍କିଆ ନୋଟ୍କୁ ବନ୍ଦ କରିବା ପାଇଁ ଘୋଷଣା କରାଗଲା, ଅଚଳ କରିବା ପାଇଁ ଘୋଷଣା କରାଗଲା, ତାପରେ ମାଓବାଦୀଙ୍କ ଶିବିରରେ ଛନକା ପଶିଛି। କାହିଁକିନା ସେମାନେ ଯୋଉ ଅସତ୍ ଉପାୟରେ ଟଙ୍କା କଲେକ୍ସନ୍ କରିଥାନ୍ତି, ବିଭିନ୍ନ ଠିକାଦାର ହଉ କିମ୍ବା ରାଜନେତାଙ୍କ ଠାରୁ ଅସତ୍ ଉପାୟରେ ଟଙ୍କା କଲେକ୍ସନ୍ କରିଛନ୍ତି, ଆଉ ସେମାନଙ୍କ ପାଖରେ ଅଧିକାଂଶ ସମୟରେ ଯୋଉ ମାଓ ସାମଗ୍ରୀ ଜବତ ସମୟରେ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ ହୋଇଛି। କିନ୍ତୁ ବର୍ତ୍ତମାନ ଯୋଉ 2000 ଟଙ୍କିଆ ନୋଟ୍ ଅଚଳ କରାଯାଇଛି, ସେ ମାଓ ଶିବିର ଚେଷ୍ଟା କରୁଛନ୍ତି ଯେ କେଉଁଭଳି ଭାବେ ତାଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍କୁ ଖର୍ଚ୍ଚ କରାଯିବ। ତେଣୁ ବିଜାପୁର ଅଞ୍ଚଳରେ ଯୋଉ ରହିଛି ଆଜିର ଘଟଣା ଯୋଉ ରହିଛି, ବିଜାପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ, ମାଓ ସମର୍ଥକଙ୍କୁ ମାଓବାଦୀମାନେ 10 ଲକ୍ଷ ଟଙ୍କା ଦେଇଥିଲେ ଯେ ସେ ଟ୍ରାକ୍ଟର କିଣିବେ, ବିଭିନ୍ନ ଗୋଟିଏ ଜାଗାରୁ 6 ଲକ୍ଷ, ଗୋଟିଏ ଜାଗାରୁ 2 ଲକ୍ଷ, ଆଉ ଗୋଟିଏ ଜାଗାରୁ 2 ଲକ୍ଷ, ଏଭଳି 10 ଲକ୍ଷ ଟଙ୍କା ଦିଆଯାଇଥିଲା ଟ୍ରାକ୍ଟର କିଣିବା ପାଇଁ। ଗଙ୍ଗାଲୁର ଅଞ୍ଚଳକୁ ସେ ବ୍ୟକ୍ତି ଆସିଥିଲେ ଟ୍ରାକ୍ଟର କିଣିବା ପାଇଁ, କିନ୍ତୁ ତା ପୂର୍ବରୁ ଗୁଇନ୍ଦା ସୂତ୍ରରୁ ଖବର ପାଇ ବିଜାପୁର ପୋଲିସ ଗଙ୍ଗାଲୁର ଥାନା ଅନ୍ତର୍ଗତ ଅଞ୍ଚଳରୁ ତାକୁ ଗିରଫ କରାଯାଇଛି, ଆଉ ତା ପାଖରୁ ପାଖାପାଖି 50ରୁ ଅଧିକ ମାଓ ପୁସ୍ତକ, ତା ସହିତ 10 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି, ଯେଉଁଥିରେ କି 5ଟି 2000 ଟଙ୍କିଆ ବଣ୍ଡଲ ମଧ୍ୟ ଜବତ ହୋଇଛି। କଣ କାମ ନାତି, ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ ରହିଥିଲେ ଆମ ମାଲକାନଗିରି ପ୍ରତିନିଧି।
କାଲି ରଥଯାତ୍ରା ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। 15 ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସକାଳ 8ରୁ ଆରମ୍ଭ ହୋଇଥିଲା ପାରିମାଣିକ ଟିକେଟ୍ ଦର୍ଶନ, ଏବେ ଚାଲିଛି ସାହାଣମେଳା ଦର୍ଶନ। 9ଟାରୁ 11ଟା 2 ଘଣ୍ଟା ସାହାଣମେଳା ଦର୍ଶନ ଚାଲିବ। ସେହିପରି ଦର୍ଶନ ବନ୍ଦ କରାଯିବ ଏହାପରେ ଏବଂ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ସେଭଳି ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପୁଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରାୟ 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ୍ ବିଚ୍, ଯାତ୍ରିକା ଏବଂ ତାଳବଣି ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ ଆଜି ସକାଳ ଧୂପ ସରିବା ପରେ ଆଜ୍ଞାମାଳ 3 ରଥ ନିକଟକୁ ବିଜେ କରାଯିବା ସହିତ ରଥତ୍ରୟଙ୍କୁ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯିବ। ବିସର୍ଜିତ ହେଲେ ତାଟି ଏବଂ ପଟିଧିଅ। ଆଜିଠାରୁ ଦର୍ଶନ ଦେଇଛନ୍ତି ପତିତ ପାବନ। ସ୍ନାନ ପୂର୍ଣ୍ଣିମାଠାରୁ ପୂଜା ପାଉଥିବା ପଟିଧିଅ ବିସର୍ଜିତ ହେବା ପରେ ପତିତ ପାବନଙ୍କୁ ଦର୍ଶନ ଓ ଅବକାଶ ପାଇଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଗୁଳିମାଡ଼ରେ ଯୁବ ଠିକାଦାରଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଛକ ନିକଟ ମୁଣ୍ଡାଳ ରାସ୍ତାରେ ଗୁଳିମାଡ଼ ହୋଇଛି। ଏଥିରେ ଟାଙ୍ଗି ଥାନା ରାଧାମୋହନପୁର ଗାଁର ରମେଶ ରାଉତଙ୍କ ମୃତ୍ୟୁ ହୋଇଛି। ଏକ ବାଇକ୍ ଯୋଗେ ରମେଶଙ୍କ ସମେତ ଆଉ 2 ଜଣ ଯୁବକ ନିଜ ଘରକୁ ଫେରୁଥିବା ବେଳେ ହଠାତ୍ ଆଉ 2 ଜଣ ଯୁବକ ଏକ ବାଇକ୍ରେ ଆସି ରମେଶଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି। ଆସନ୍ତାକାଲିଠୁ କମିବ ତାତି, ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଆଗାମୀ 20ରୁ ପରବର୍ତ୍ତୀ 2 ଦିନ ମଧ୍ୟରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ଏ ସୂଚନା ଦିଆଯାଇଛି। ଆସନ୍ତା 21ରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 22ରେ ବଢ଼ିବ ବର୍ଷାର ପରିମାଣ, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 21 ଜୁନ୍ରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ସେପଟେ ଗତକାଲି ରାତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ମଧ୍ୟ ହୋଇଛି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ସୁବିଧାର ସମୀକ୍ଷା କରିବେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ଯାତ୍ରୀଙ୍କ ସୁବିଧା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିବେ। ଏହାପରେ ବାଲେଶ୍ୱର ବାହାନଗା ବଜାର ଯିବେ, ସ୍ଥାନୀୟ ଲୋକଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଯାଇ କର୍ତ୍ତୃପକ୍ଷଙ୍କୁ ଭେଟିବେ ରେଳମନ୍ତ୍ରୀ। ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ବାଲେଶ୍ୱର ରେଲୱେ ଷ୍ଟେସନର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିବାର ଦିନକ ପରେ ବରଗଡ଼ରେ ନିର୍ମାଣାଧୀନ 2G ଇଥାନୋଲ ବାୟୋ ରିଫାଇନେରୀ ପ୍ରକଳ୍ପରେ ତାଲା ପଡ଼ିଛି। ଧମକ ଦିଆଯାଇ ବଳପୂର୍ବକ ପ୍ରକଳ୍ପରେ କାମ ବନ୍ଦ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ବରଗଡ଼ର ଚାଷୀଙ୍କର ଆର୍ଥିକ ବିକାଶରେ ବଡ଼ ଭୂମିକା ନେଉଥିବାରୁ ଏହି ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ କିଭଳି ଭାବରେ ବିନା ବାଧାରେ ଚାଲିପାରିବ ସେ ନେଇ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ବରଗଡ଼ ସାଂସଦ। ଏଥିସହିତ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବି ଜଣାଇଛନ୍ତି ସୁରେଶ ପୂଜାରୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇ ପଦକ୍ଷେପ ନେବା ପାଇଁ ଟ୍ୱିଟ୍ ଯୋଗେ ଅନୁରୋଧ କରିଛନ୍ତି। ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ମଧ୍ୟ ଟ୍ୱିଟ୍ କରି ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କୁ ଚାଷୀ ବିରୋଧୀ ବୋଲି କହିଛନ୍ତି। ବରଗଡ଼ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଶିଳ୍ପ କାରଖାନା ବନ୍ଦ ହେଉଥିବା ବେଳେ କାହିଁକି ଜିଲ୍ଲା ପ୍ରଶାସନ କେଉଁ ସ୍ୱାର୍ଥରେ କେନ୍ଦ୍ରୀୟ ଯୋଜନାରେ ନିର୍ମାଣାଧୀନ ଇଥାନୋଲ କାରଖାନାକୁ ବନ୍ଦ କରିଦେଉଛନ୍ତି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଇରାଶିଷ। ଗତ 11 ତାରିଖରେ ବରଗଡ଼ BPCL ଇଥାନଲ ପ୍ଲାଣ୍ଟ ପରିଦର୍ଶନରେ ଯାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1607 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି ପ୍ଲାଣ୍ଟର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିବା ସହିତ
ଡିସେମ୍ବର ସୁଦ୍ଧା କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଇଥାନଲ କାରଖାନା କାର୍ଯ୍ୟକ୍ରମ ହେଲେ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଜିଲ୍ଲା ସହିତ ଆଖପାଖ ଅଞ୍ଚଳର ଚାଷୀମାନଙ୍କର ଆୟ ବୃଦ୍ଧିର ଏକ ବଡ଼ ମାଧ୍ୟମ ହୋଇପାରିବ। ଏବେ ଏଠି ପ୍ରଶ୍ନ ଉଠୁଛି, କିଏ ସାଜିଛି ଚାଷୀଙ୍କ ସ୍ୱାର୍ଥରେ ବାଧକ? ଚୁଜି ଇଥାନଲ ରିଫାଇନାରୀ ପ୍ରକଳ୍ପ କାମ ବନ୍ଦ ପାଇଁ କିଏ ରଚିଛି ଷଡ଼ଯନ୍ତ୍ର? ସିମିଳିପାଳରେ ଦୁଇ ବନ କର୍ମଚାରୀଙ୍କୁ ହତ୍ୟାର ପ୍ରତିବାଦ। ଆଜିଠୁ ଆନ୍ଦୋଳନରେ 5376 ଫରେଷ୍ଟ ଗାର୍ଡ ଏବଂ 2530 ଫରେଷ୍ଟର, 282 ଡେପୁଟି ରେଞ୍ଜର ମଧ୍ୟ ପ୍ରତୀକ ଭାବରେ ଆନ୍ଦୋଳନରେ ସାମିଲ ହେବେ। 29 ଜୋନ୍ର କର୍ମକର୍ତ୍ତାଙ୍କୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଡ୍ୟୁଟିରେ ରହି ମଧ୍ୟ ପାଟ୍ରୋଲିଂ କରିବେ ନାହିଁ ବୋଲି ବନ କର୍ମଚାରୀମାନେ କଡ଼ା ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 8 ପର୍ଯ୍ୟନ୍ତ ପ୍ରତୀକ ଆନ୍ଦୋଳନ କରିବେ କର୍ମଚାରୀ। ତେବେ ସରକାର 5 ଦାବି ପୂରଣ ନ କଲେ 10 ସମୂହ ଆନ୍ଦୋଳନ ପାଇଁ ଡେଡ୍ଲାଇନ୍ ଦିଆଯାଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମୂହ ଆନ୍ଦୋଳନକୁ ଓହ୍ଲାଇବେ, ଏନେଇ ଚେତାବନୀ ଦେଇଛି ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳଙ୍ଗା ମଣ୍ଡଳର ମେଳନ ପଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନର 9 ପୂର୍ତ୍ତି ଅବସରରେ ମଣ୍ଡଳସ୍ତରୀୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଡେପୁଟି ରେଳ ଏବଂ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାର୍ଦ୍ଦୋଷ ଯୋଗ ଦେଇଥିଲେ। ସେବା ଏବଂ ସୁଶାସନରେ ହିତାଧିକାରୀଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ, ଆବାସରେ ଘର, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ସହିତ ଉଜ୍ଜଳ ଯୋଜନାରେ ଗ୍ୟାସ, ମୁଦ୍ରା ଋଣ, ବାର୍ଦ୍ଧକ୍ୟ ଭତ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହାୟତା ଏବଂ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ, ବିଜେପି ରାଜ୍ୟ ଉପସଭା ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। 9 ବେମିସାଲ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଜୀ ନେ ସଫଳତାପୂର୍ବକ ସୁଶାସନ ଔର ଗରିବ ଲକ୍ଷୀ ଯୋଜନା କେ ସାଥ ମେ ଲୋକୋ କେ ଜୀବନ ମେ ବଦଲାଉ ଲାଏ ହେ। ଆଜାଦୀ କେ ଅମୃତ କାଲ ମେ 100 କେ ବାଦ ବାଲେ ଭାରତ କେ ନିର୍ମାଣ କି ନିଉ ରଖି ହେ ଔର ଅନେକବିଧ ଯୋଜନା ବନାଇ ହେ ଜିସକେ ଲୋକୋ କୋ ଜାନକାରୀ ମିଲେ। ଜେସେ ଆଜ ତକ ଉନକୋ ସବସେ ଜ୍ୟାଦା ଟୀକା ଲଗେ, ସବସେ ଜ୍ୟାଦା ସବସେ ବଡ଼ି ଅନ୍ନ ସହାୟ ଯୋଜନା କେ ମାଧ୍ୟମ ସେ କିସାନୋ କୋ ସମ୍ମାନ ନିଧି ମିଲି, ଉଜ୍ଜ୍ୱଳା ଯୋଜନା, ଗରିବୋ କୋ ଆବାସ ଦେନା, ଏସେ ବହୁତ ସାରି ବାତୋ କେ ଲେକର ହମ ଲୋକ ପ୍ରଜା କେ ବିଚ ମେ ଆଏ ହେଁ। ମୋଦିଜୀଙ୍କର 9 ପୂର୍ତ୍ତି ଅବସରରେ ଆମେ ସବୁ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ସାଧାରଣ ବୈଠକ କରୁଛୁ ଏବଂ ଏହି ବୈଠକର ସୂଚନା ଦେଉଛୁ। ମୋଦିଜୀଙ୍କର ଯେଉଁ କାର୍ଯ୍ୟକଳାପରେ ଯେଉଁ 9 ଭିତରେ ଯେଉଁ ଯାହା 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 କାମ କରିଯାଇଛନ୍ତି, ଯାହା ଜନକଲ୍ୟାଣ କାମ, ଗରିବ ଖଟିକିଆ ଏବଂ ଦୁର୍ନୀତି କର୍ମ, ତାକୁ ଆମେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ସମସ୍ତ ଗରିବ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଉଛୁ, ଆଶା କରୁଛୁ, ବିଶ୍ୱାସ ରଖୁଛୁ। ଆଗାମୀ ଜେନେରାଲ ଇଲେକ୍ସନ 2024 ଇଲେକ୍ସନ ଭାରତୀୟ ଜନତା ପାର୍ଟି ତା'ର ବିଜୟ ଲାଭ କରିବ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଏବଂ ନିମାପଡ଼ାର ମାଟି ସମ୍ମାନ ରହିବ। ଏ ଯେଉଁ ଚାଲିଛି ଅହଂକାର ରାଜ୍ୟ, ଯେଉଁ ଚାଲିଛି ରାଜ୍ୟର ଯେଉଁ ଶାସନ ଚାଲିଛି, ସେ ବିତାଡ଼ିତ ହେବ ଏବଂ ଆମେ ନିଶ୍ଚିନ୍ତ ପଦ୍ମଫୁଲ ଜିତେଇବା ପାଇଁ ସଂକଳ୍ପ ନେଉଛୁ। ବୁଲେଟିନ୍ ସମୟ ସରିଛି, ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।